ବନ୍ଧୁମାନେ, ମୁଁ ମିଲି ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ମିଲି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ରେସିପିଟା ତ ଆପଣମାନେ ଦେଖୁଛନ୍ତି ଯେ କ'ଣ ବନେଇଛି, ପନିର। ପନିରର ଏଇ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ଝଟପଟ ଏଇ ପନିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। ଷ୍ଟାର୍ଟ କରିଦେବା ପନିର ରେସିପିଟା। ତେଲ ପୁରା ଗରମ କରିକି ରଖିଥିଲି ଆଉ ସେଇ ତେଲ ଗରମରେ ପନିରକୁ ଦେଇଦେଲି। 300 ଗ୍ରାମ ପନିର ଅଣା ହେଇଥିଲା। ସେଇ 300 ଗ୍ରାମ ପନିରକୁ 2 ପିସ୍ କରି ମୁଁ ପନିର ଗୁଡ଼ାକୁ ଏପଟେ ସେପଟେ କରି 2 ପଟ ସାଇଡ଼ରେ ଭଲକିନା ଭାଜି ନେଉଛି। ତେଲ ତ ଗରମ କରିକି ରଖିଥିଲି, ସେଇଥିପାଇଁ ପନିରଟା ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନି। 2ରୁ 3 ମିନିଟ୍ରେ ଗୋଟେ ଗୋଟେ ସାଇଡ଼ରେ ଭାଜି ହେଇଛି। ଏବେ ଏଇ ପନିରକୁ ଖୋଲି ନେବା। ଏବେ ସେଇ ତେଲରେ କ'ଣ କରିବା, ବଡ଼ ବଡ଼ କରି ପିଆଜ 2 ଫାଳ କରି ରଖିଥିଲି, ତେଲରେ ଦେଇଦେଲି। ତାପରେ କିଛି ରସୁଣ, ରସୁଣଟା ଟିକେ ଆମାଉଣ୍ଟରେ ବେଶୀ ନେବା, କାହିଁକିନା ଏଇ ତରକାରୀରେ ରସୁଣଟା ବହୁତ ବଢ଼ିଆ ଲାଗେ, ବେଶୀ ରସୁଣ ଲାଗେ। ଅଳ୍ପ ଅଦା ଆଉ ଲଙ୍କା। ତରକାରୀ ଟିକେ ଝାଲ ହେଲେ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ବେଶୀ ଲଙ୍କା ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ ଲଙ୍କା ନେବେ। ଏବେ ଦେଖନ୍ତୁ, ପିଆଜ ମୁଁ ଭାଜି ହେଇଛି, ଆକୁ ଏବେ ଖୋଲି ନେବା। ଏବେ ପନିର ଗୁଡ଼ାକୁ ଭାଜିକି ରଖିଥିଲି, ଥଣ୍ଡା ହେଇଯାଇଛି, ଆକୁ କାଟି ଦେଉଛି। ପନିର ତ ଥଣ୍ଡା ହେଇଯାଇଛି, ଏବେ ପନିର ଗୁଡ଼ାକୁ କାଟି ଦେଉଛି। ଆପଣମାନେ ଚାହିଁଲେ ପନିରକୁ କାଟିକି ବି ଭାଜି ପାରିଥାନ୍ତେ, କିନ୍ତୁ ମୁଁ ଆଗେ ଭାଜିଛି, ତାପରେ କାଟିଦେଲି। ଏବେ ଚାଲନ୍ତୁ ଏଇ ପନିରର ମସଲା ଆର କି କି ଦରକାର ସବୁ ଦେଖିନେବା। ଗ୍ରାଇଣ୍ଡର ଜାର୍ ଗୋଟେ ନେଇ ନେଇଛି, ବଡ଼ ଗ୍ରାଇଣ୍ଡର ଜାର୍ଟା ନେଇଛି। ତା ଭିତରେ ଯେତିକି ଭାଜିକି ରଖିଥିଲି ପିଆଜ, ରସୁଣ, ଅଦା, ଲଙ୍କା ଦେଇଦେଲି, ଆଉ ଫ୍ରେଶ୍ ପୁଦିନା ନେଇଛି ଆଉ ଧନିଆ ପତ୍ର। ଏବେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏଇ ପେଷ୍ଟଟା ନିହାତି ଦରକାର, ବହୁତ ସ୍ମୁଥ୍ ପେଷ୍ଟ କରିବା, ତାହେଲେ ତରକାରୀ ବହୁତ ବଢ଼ିଆ ହେବ। ମସଲା ରେଡ଼ି କରି ନେଇଛି। ଏବେ ତେଲ ଗରମ କରି ନେଲି, ସେଟାରେ ଜିରା ଦେଇଦେଲି। ଏବେ ତା ଭିତରେ ଇଲାଇଚି, ଡାଲଚିନି, ଲଙ୍ଗ, ବ୍ଲାକ୍ ପେପର ଆଉ ତେଜପତ୍ର ଦେଇ ଗରମ ମସଲାଟା ଫୁଟେଇ ଦେଲି। ଭଲକିନା ତେଲରେ ଟିକେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଗଲା ପରେ ଆ ଭିତରେ ଯେତିକି ସବୁ ମସଲା ରେଡ଼ି କରିକି ରଖିଥିଲି, ପେଷ୍ଟ କରିକି ରଖିଥିଲି, ସେଇ ପେଷ୍ଟଟା ଆ ଭିତରେ ଦେଇଦେଲି। ଦେଖନ୍ତୁ, ପୁରାପୁରି ପେଷ୍ଟ ଦେଇଦେଇଛି, ପୁରା ଫାଇନ୍ ପେଷ୍ଟ କରିଥିଲି। ଆଉ ତେଲରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲକିନା କଷିବା। କଷି ସାରିଲା ପରେ ଦେଖିବେ, ଯେତେବେଳେ ପାଣି ମରିଗଲା, ସେତେବେଳେ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଆଉ ଥରେ 5ରୁ 10 ମିନିଟ୍ ଭଲକିନା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରୋଷେଇ କରିବା। ମୁଁ ବହୁତ କମ୍ ତେଲ ଦେଇ ରୋଷେଇ କରୁଛି, କାହିଁକି ପନିରକି ବି ତେଲରେ ଭାଜିଥିଲି, ସେଇଥିପାଇଁ ପନିରର ବି ବହୁତ ତେଲ ବାହାରିବ ଆଉ ମସଲାର ବି ବହୁତ ଅଳ୍ପ ତେଲ ଦେଇଛି। ଆଉ ଦେଖିବେ, ଏଇ ତରକାରୀଟା ହେଲା ପରେ ଏମିତି ମସଲାରେ ତେଲ ଦେଖାଯିବ। ଆଉ ଏବେ ଟିକେ ପାଣି ଦେଇଥିଲି। ପାଣି ଦେଇକି ଭଲକିନା କଷିଲା ପରେ ଦେଖନ୍ତୁ, ତେଲ ଛାଡ଼ି ଯାଇଛି, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମସଲାଟା ପୁରା ରେଡ଼ି ହେଇଛି। ଆଉ ମସଲାରୁ ଯେ ବାସ୍ନା ଆସୁଛି, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ପନିର ଦେଇଦେଲି। ଯେ ପନିର ଗୁଡ଼ାକୁ ଦେଲା ପରେ ଲୋ ଫ୍ଲେମ୍ରେ ରୋଷେଇ କରିବା। ଏବେ ହାଇ ଫ୍ଲେମ୍ ଦେବାନି, ତାହେଲେ ମସଲା ଆଉ ପନିର ବହୁତ ଶୀଘ୍ର ପୋଡ଼ିଯିବେ। ସେଇଥିପାଇଁ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ କରି ଆମେ ପନିରଟାକୁ ମିକ୍ସ କରିବା। ଏବେ କିଛି ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଦେଲି। ଏଇ 2ଟାକୁ ଦେଇ ଭଲକିନା ଆଉ ଥରେ ମିକ୍ସ କରିବା। ହାଲକା ହାତରେ ପୁରା ଲୋ ଫ୍ଲେମ୍ରେ ପନିରକୁ ରୋଷେଇ କରିବେ, ଏବେ ହାଇ ଫ୍ଲେମ୍ ଦେବେନି। କିଛି ପାଣି ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପନିରଟା ରୋଷେଇ କରିବା। ହେଇଗଲା, ଆମର ପନିର ରୋଷେଇ ହେଇଯାଇଛି। ଏବେ ଆଉ କିଛି ଜିନିଷ ଏଟାରେ ଏଡ଼୍ କରିବା, ଯେମିତି ଫ୍ରେଶ୍ କ୍ରିମ୍। ଆପଣମାନଙ୍କ ପାଖରେ ଥିଲେ ମୋ ଫ୍ରେଶ୍ କ୍ରିମ୍ ଦେଇପାରିବେ, ନହେଲେ କ୍ଷୀରରେ ଯେ ମଲାଇଟା ଅଛି ତାକୁ ବି ଆପଣମାନେ ଦେଇପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା, ସେଇଥିପାଇଁ ମୁଁ ଟିକେ ଫ୍ରେଶ୍ କ୍ରିମ୍ ଦେଇଦେଲି। ଫ୍ରେଶ୍ କ୍ରିମ୍ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ ଥରେ ରୋଷେଇ କଲି। କ୍ରିମ୍ଟା ଯେମିତି ମସଲା ସହିତ ଟିକେ ମିକ୍ସ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଏବେ ହେଇଯାଇଛି। କିଛି ପାଣି ଦେଇଥିଲି, ପାଣିଟାକୁ ସ୍କିପ୍ ହେଇଯାଇଛି, ଦେଖେଇ ନାହିଁ, ସେଥିପାଇଁ ଆପଣମାନେ କିଛି ପାଣି ଦେବେ। ଆଉ ଗାର୍ନିସ୍ ପାଇଁ ଟିକେ ଧନିଆ ପତ୍ର ଦେଇଦେବେ ଆଉ ଫ୍ରେଶ୍ କ୍ରିମ୍ ଦେଇ ତରକାରୀ ପୁରା ରେଡ଼ି ହେଇଯାଇଛି। ଏଇ ତରକାରୀଟା ଦେଇ ଆପଣମାନେ ଦେଖିବେ, ରୁଟି, ପରଟା, ନାନ୍ ଯାହା ବନେଇବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ରେଷ୍ଟୁରାଣ୍ଟ ବି ଯିବା ପାଇଁ ପଡ଼ିବନି। ଏବେ ତ ଘରେ ହିଁ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଆଫଗାନୀ। ତାହେଲେ ଧନିଆ ପତ୍ର, ପୁଦିନା ଦେଇ ଏଇ ରେସିପିଟା କେମିତି ହେଇଛି କୁହନ୍ତୁ ତ? ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, କେତେ କମ୍ ତେଲ ଦେଇ ମୁଁ ଏଇ ପନିର ରେସିପିଟା ବନେଇଦେଲି। ରେଷ୍ଟୁରାଣ୍ଟ ଗଲେ ତ ବହୁତ ତେଲ ଦେଇ, ବହୁତ ବଟର ଦେଇ ବନାନ୍ତି, ଆଉ ମୁଁ ବହୁତ କମ୍ ତେଲ ଦେଇ ଏଇ ରେସିପିଟା ବନେଇ ଦେଇଛି। ଆଉ ଦେଖନ୍ତୁ, ଏଇ ରେସିପିଟା ବନେଇଲା ପରେ ଘରଟା ପୁରା ମହକୁଛି। ଯେହେତୁ କସ୍ତୁରୀ ମେଥି ଦିଆହେଇଛି ଆଉ ଗରମ ମସଲାର ସେଣ୍ଟ ବି ଅଛି, ସେଇଥିପାଇଁ ଘର କି ଆଖପାଖ ପଡ଼ୋଶୀ ଲୋକମାନେ ବି ଚାଲି ଆସିଲେଣି ଯେ କ'ଣ ରୋଷେଇ କରିଛ ଯେ ଏତେ ବଢ଼ିଆ ବାସୁଛି। ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଟେଷ୍ଟ ବି ସେତେ ବଢ଼ିଆ ହେଇଛି। ଆଉ ବାସୁଛି ମାନେ ଆପଣମାନଙ୍କୁ ତ ବାସନାଟା ଦେଇପାରୁନି, କିନ୍ତୁ ତରକାରୀଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ମୋର ଏଇ ରେସିପିଟା ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଗୋଟେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ଆଉ ଏଇ ତରକାରୀର ବାଟିଟା ମୁଁ ମୋ ପାଖ ପଡ଼ୋଶୀ ଘରକୁ ଦେଇ ଆସୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ